ଆଜିର ଦିନରେ ଆମେ ବଡ଼ବଡ଼ୁଆଙ୍କୁ ମନେ ପକାଇଥାନ୍ତି ଏବଂ ଆମେ କାଉରିଆ କାଠିରେ ବିଶେଷ କରି ଆମେ ବଡ଼ବଡ଼ୁଆ ଡାକିଥାନ୍ତି। ତେବେ ପ୍ରକୃତରେ କାଉରିଆ କାଠିର ବ୍ୟବହାର କାହିଁକି କରାଯାଏ ଜାଗାରେ? ଅଲଗା କିଛି ବଳିତାର ବ୍ୟବହାର କରାଯାଇପାରନ୍ତା, କିନ୍ତୁ କାଉରିଆ କାଠିର ବିଶେଷତ୍ୱ କ'ଣ? କାହିଁକି ବଳିତା ବି ବ୍ୟବହାର କରାଯାଏ? କାଉରିଆ କାଠିରେ ଯେଉଁ ଲଗାଯାଏ ଦୀପରୁ ଲଗାଯାଏ। ଆମର ପୂର୍ବ ପରମ୍ପରା ଅନୁସାରେ ଆମ ପାଖରେ ଏତେ ଦୀପର ନଥିଲା, ଘିଅ ଏସବୁ ଜିନିଷର ନଥିଲା। କାଉରିଆ କାଠିଟି ଆମ ପାଇଁ ସହଜ ଥିଲା, ତେଣୁ ଆମେ କ'ଣ କରୁ, ବଡ଼ବଡ଼ୁଆ ଡାକିଲା ପରେ ବଡ଼ବଡ଼ୁଆ ସମସ୍ତେ ଏକ ଏକ ହେଉଛି ଗୋଟେ ସମ୍ପର୍କର ସେତୁ, ଯେତେ ଯିଏ ଯେଉଁଠି ଥାଆନ୍ତି ସମସ୍ତେ ଆସିକରି ଏକତ୍ରିତ ହୁଅନ୍ତି ଏବଂ ଦୀପାବଳିକୁ ପାଳନ କରନ୍ତି। ବଡ଼ବଡ଼ୁଆକୁ ଡାକନ୍ତି, ଆମର ବଡ଼ବଡ଼ୁଆ ହୋ, ଅନ୍ଧାର ଯା, ଆଲୁଏ ଆସ, ଯେଉଁ ସବୁ ସ୍ଥିତି ରହିଛି, ବିଧିବିଧାନ ରହିଛି, ଆମ ଜଗନ୍ନାଥ ସଂସ୍କୃତି ରହିଛି, ସେହି ହିସାବରେ ପାଳନ କରାଯାଇଥାଏ। ଆମର ଇଏ ହେଉଛି ଗୋଟେ ଏକତ୍ର ହେବାର ସୂତ୍ର, ସମ୍ପର୍କ ସୂତ୍ର। ଏ ଯେଉଁ ପର୍ବପର୍ବାଣି ଯେତେ ରହିଛି ଆମ ସମ୍ପର୍କକୁ ଦୃଢ଼ କରିବା ପାଇଁକି ଏସବୁ ଜିନିଷ ରହିଛି, ଏବଂ ଆମେ ଦୀପରେ ମଧ୍ୟ ଜାଳିପାରିବା, କାଉଁରିଆରେ ମଧ୍ୟ ଡାକିବେ, ସେଇଥିରେ କିଛି ବିଚ୍ଛେଦ ନାହିଁ, ଦୁଇ ମତ ମଧ୍ୟ ନାହିଁ।